ବ୍ୟାଙ୍କରୁ 1.5 କେଜି ସୁନା ଚୋରି। ଏ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇ ଶାଖାରୁ। ଏହି ବ୍ୟାଙ୍କରୁ 1 କେଜି 600 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଚୋରି ହୋଇଛି। ଏ ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜର ଲକ୍ଷ୍ମୀପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ କରୁଛି ତନାଘନା। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହିତ ତଦନ୍ତ କରୁଛନ୍ତି। କେବେ ଓ କିପରି ଏତେ ସୁନା ବ୍ୟାଙ୍କରୁ ଚୋରି ହୋଇଗଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦ ରାଜୁ ସୁବୁଧି। ପି ଗୋବିନ୍ଦ ରାଜୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପ୍ରଥମେ ଯେ ବ୍ୟାଙ୍କ ବି ଅସୁରକ୍ଷିତ, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି, କିନ୍ତୁ ଏତେ ପରିମାଣର ସୁନା କେବେ ଚୋରି ହୋଇଛି ଏବଂ କେମିତି ଚୋରି ହୋଇଛି, ସନ୍ଦେହ କ'ଣ ବର୍ତ୍ତମାନ କରୁଛି? ହଁ ପୂଜା, ଦେଖନ୍ତୁ ବ୍ୟାଙ୍କର ସୁରକ୍ଷା ଉପରେ ସେଟା ବି ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଉଛି। ପ୍ରାୟ ଗତ 2 ମାସ ତଳେ ଏଇ ସୁନା ଚୋରି ହୋଇଥିବା ଯାହା ଶୁଣିବାକୁ ମିଳୁଛି। ଆଜି ସକାଳୁ ସେ ଗ୍ରାହକମାନେ ଯୋଉ ବନ୍ଧକ ରଖିଥିବା ସୁନା, ଏଇ ସୁନା ଚୋରି ହୋଇଥିବା ସୂଚନା ମିଳିଛି। ପ୍ରାୟ 1 କେଜି 600 ଗ୍ରାମ ଏହି ସୁନାର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା ହବ ବୋଲି ଯାହା ଅନୁମାନ କରାଯାଉଛି। ଏଥିରେ ବ୍ୟାଙ୍କର ଜଣେ କର୍ମଚାରୀଙ୍କ ମଧ୍ୟ ସମ୍ପୃକ୍ତି ଥିବା ଆଲୋଚନା ହେଉଥିବା ବେଳେ ପୋଲିସ କିନ୍ତୁ ତଦନ୍ତରେ ବାଧା ସୃଷ୍ଟି ହେବା ଉଦ୍ଦେଶ୍ୟରେ କିଛି କହୁନାହାନ୍ତି। ସିସିଟିଭି ଆଧାରରେ କେତେ ଜଣଙ୍କୁ ସନ୍ଦେହରେ ପଚରାଉଚରା କରୁଥିବା ମଧ୍ୟ ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ ଆମକୁ ବର୍ତ୍ତମାନ ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟାରେ କୋରାପୁଟରେ ଏକ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ଛାନଭିନ ଚଳାଇଛନ୍ତି ପୂଜା। ତେବେ ଗୋବିନ୍ଦ ରାଜୁ, ସିସିଟିଭି ଫୁଟେଜ୍ ପୋଲିସ ହାତରେ ଲାଗିଛି, ଆପଣ ଏକଥା ମଧ୍ୟ କହୁଛନ୍ତି ଯେ କର୍ମଚାରୀଙ୍କ ହାତ ମଧ୍ୟ ଥାଇପାରେ, ମୋଟ ଏବେ ସୁଦ୍ଧା କେତେ ଜଣଙ୍କୁ ପଚରାଉଚରା କରାଗଲାଣି ଏବଂ ପୋଲିସର ସନ୍ଧାନରେ ବା ପୋଲିସ ରାଡାରରେ କିଏ କିଏ ଅଛନ୍ତି? ପୋଲିସ ତ ସ୍ପଷ୍ଟ ଭାବେ ଆମକୁ କିଛି କହୁନି। ଯାହା ଆମେ ଲକ୍ଷ୍ମୀପୁର ଏସ୍ଡିପିଓଙ୍କୁ ଯାହା ସୂଚନା ଆମେ ବର୍ତ୍ତମାନ ବି ଯୋଗାଯୋଗ କରିଥିଲୁ, ସେ ତଦନ୍ତରେ ବାଧା ସୃଷ୍ଟି ହେବ ବୋଲି କିଛି କହୁନାହାନ୍ତି। କିନ୍ତୁ 3-4 ଜଣଙ୍କୁ ପଚରା ଯାହା ସିସିଟିଭି ଫୁଟେଜ୍ ଆଧାରରେ କେତେ ଜଣଙ୍କୁ ସେ ପଚରାଉଚରା କରୁଥିବା ମଧ୍ୟ କିନ୍ତୁ ସୂଚନା ଦେଇଛନ୍ତି। ଗୋବିନ୍ଦ ରାଜୁ, ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟାଙ୍କ ମ୍ୟାନେଜର କ'ଣ କହୁଛନ୍ତି, ସେମାନେ କ'ଣ ସନ୍ଦେହ କରୁଛନ୍ତି ଏବଂ ଖାସ କରି କେବଳ ସୁନା ନା ଟଙ୍କା ବି ଚୋରି ହୋଇଛି କି? ନା, ବ୍ୟାଙ୍କ ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟାଙ୍କ ପରିଚାଳକ ମଧ୍ୟ ଆମେ ଯୋଗାଯୋଗ କରିବା ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ସହିତ ଯୋଗାଯୋଗ ହେଇପାରିଲା ନାହିଁ। କିନ୍ତୁ ସୁନା କେତେ ନଗଦ କେତେ ଅଛି କିଛି ସ୍ପଷ୍ଟ ଜଣାପଡ଼ୁନଥିବା ବେଳେ ସୁନା କିନ୍ତୁ 1600 ଗ୍ରାମ ସୁନା ଯାହା ଚୋରି ହୋଇଥିବା ବ୍ୟାଙ୍କ ପରିଚାଳକ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଟଙ୍କା ସମ୍ପର୍କରେ କିଛି ସୂଚନା ମିଳିନାହିଁ। ତେ ପୋଲିସ ବ୍ୟାଙ୍କ କର୍ମଚାରୀ ଯାହା ଆପଣ କହୁଛନ୍ତି ଏମାନଙ୍କୁ ବି ପଚରାଉଚରା କରୁଛି କି? ହଁ, ବର୍ତ୍ତମାନ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପୁରାପୁରି ତନାଘନା ଛାନଭିନ ଚଳାଇଛନ୍ତି ସନ୍ଧାନୀ କୁକୁର ସହ। ବହୁତ ସମୟ ସେମାନେ ବ୍ୟାଙ୍କ ଭିତରେ ରହିଥିଲେ, ସିସିଟିଭି ଫୁଟେଜ୍ର ଦେଖିଥିଲେ, ସିସିଟିଭି ଫୁଟେଜ୍ କ'ଣ ହେଇଛି, ସେ ଆଧାରରେ କ'ଣ ସୁରାକ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଗଣମାଧ୍ୟମ କିଛି ସୂଚନା ମିଳୁନାହିଁ। ବ୍ୟାଙ୍କ ତରଫରୁ କିମ୍ବା ପୋଲିସ ତରଫରୁ ବି କିଛି ବି ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ ପୂଜା। ଅର୍ଥାତ୍ ଯଦି କହିପାରିବା, ଇଏ ଲୁଟ୍ ନୁହେଁ, ଇଏ ଗୋଟେ ପ୍ରି ପ୍ଲାନ୍ ଚୋରି ହିଁ କରାଯାଇଛି ଏବଂ ଯେହେତୁ ବ୍ୟାଙ୍କରୁ ଚୋରି ହୋଇଛି, ପୋଲିସ ଏ ଦିଗକୁ ନେଇ ଖାସ କରି ବେଶୀ ତଦନ୍ତ କରୁଛି କି ଯେ କର୍ମଚାରୀଙ୍କର ହିଁ ହାତ ଥାଇପାରେ? ନାଇଁ, ସେ ସମ୍ପର୍କ ତ କିଛି ଆମକୁ ସେ ଏସ୍ଡିପିଓ କିଛି କହିନାହାନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, କିନ୍ତୁ ବ୍ୟାଙ୍କର ଜଣେ କର୍ମଚାରୀଙ୍କର କିଛି ସେଠି ହାତ ଥିବା କିନ୍ତୁ ଜୋରଦାର ଚର୍ଚ୍ଚା ଚାଲିଛି। ତାକୁ ମଧ୍ୟ ଜଣେ ଗୋଟେ ଅଜ୍ଞାତ ସ୍ଥାନ ନେଇକି ଅଟକ ରଖିଲେ ପଚରାଉଚରା କରୁଥିବା ମଧ୍ୟ ଗୋଟେ ଖବର ମିଳୁଛି, କିନ୍ତୁ ପୋଲିସ ତରଫରୁ କିନ୍ତୁ ତାହା ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ଠିକ ସୂଚନା ମିଳିନାହିଁ, ତଦନ୍ତ ଜାରି ରହିଥିବା ସେ କହିଛନ୍ତି। ଗୋବିନ୍ଦ ରାଜୁ, ସ୍ଥାନୀୟ ଲୋକ ଖାସ କରି ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ଦେଉଛନ୍ତି? କାରଣ ଟଙ୍କା ସୁନା ବ୍ୟାଙ୍କରେ ସୁରକ୍ଷିତ ରହିବ, ସେଥିପାଇଁ ଲୋକେ ବ୍ୟାଙ୍କରେ ହିଁ ନେଇକି ରଖିଥାନ୍ତି, କିନ୍ତୁ ଯଦି ବ୍ୟାଙ୍କରେ ଏଭଳି ଚୋରି ହେବ, ବ୍ୟାଙ୍କରେ ଟଙ୍କା ସୁନା ଅସୁରକ୍ଷିତ ହୋଇଯିବ, ତାହେଲେ ଲୋକ ଭରସା କାହା ଉପରେ କରିବେ? ସ୍ଥାନୀୟ ଲୋକ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ସୁରକ୍ଷାକୁ ନେଇକରି କିନ୍ତୁ ପ୍ରଶ୍ନବାଚୀ ହେଲାଣି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗ୍ରାହକମାନଙ୍କର ବନ୍ଧକ ରଖିଥିବା ସୁନା କିପରି ସେ ସୁରକ୍ଷିତ ରହିବ ତାକୁ ନେଇକରି ବି ପ୍ରଶ୍ନ ସାଧାରଣତଃ ଚର୍ଚ୍ଚା ହେଇଛି ପୂଜା। ଧନ୍ୟବାଦ ଗୋବିନ୍ଦ ରାଜୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପି ଗୋବିନ୍ଦ ରାଜୁ ସୁବୁଧି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବ୍ୟାଙ୍କରୁ 1.5 କେଜି ସୁନା ଚୋରି ଏବଂ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇ ଶାଖାରୁ। ତେବେ ପୋଲିସ ଯଦିଓ ଖୋଲାଖୋଲି ଭାବେ ଗଣମାଧ୍ୟମକୁ କିଛି କହୁନାହିଁ, କିନ୍ତୁ ପୋଲିସ ସନ୍ଦେହ କରୁଛି ଯେ ବ୍ୟାଙ୍କର କର୍ମଚାରୀଙ୍କ ପଛରେ ହାତ ଥାଇପାରେ, ଏହାକୁ ନେଇ ତନାଘନା କରାଯାଉଛି ଏବଂ ସିସିଟିଭି ଫୁଟେଜ୍କୁ ଆଧାର କରି ପୋଲିସ ମଧ୍ୟ କିଛି ଲୋକଙ୍କୁ କର୍ମଚାରୀଙ୍କୁ ପଚରାଉଚରା କରୁଥିବାର ମଧ୍ୟ ସୂଚନା ମିଳୁଛି ଏବଂ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି ପୋଲିସ।